କିଛି ଦିନର ବ୍ୟବଧାନ ପରେ ପୁଣି ମୁଣ୍ଡ ଟେକିଛି ସବ୍ ରେଜିଷ୍ଟ୍ରାର ଅଫିସ୍ ସ୍ଥାନାନ୍ତରଣ ଘଟଣା। କେନ୍ଦୁଝର ସାଇଁକୁଳଠାରେ 60 ଦଶକରେ ପ୍ରତିଷ୍ଠା ହୋଇଥିଲା ସବ୍ ରେଜିଷ୍ଟ୍ରାର ଅଫିସ୍, ତାହାକୁ ଚଞ୍ଚକତା କରି ଘସିପୁରାକୁ ସ୍ଥାନାନ୍ତର କରାଯାଇଥିବାରୁ ଏହାକୁ ପୁନଃ ସାଇଁକୁଳାକୁ ଫେରାଇ ଆଣିବାକୁ ଦାବି ଜୋର ଧରିଛି। ଏହାକୁ ପ୍ରତିବାଦ କରି ସାଇଁକୁଳ ଆଞ୍ଚଳିକ ନାଗରିକ ମଞ୍ଚ ତରଫରୁ ରାସ୍ତାରୋକ ଆନ୍ଦୋଳନ ସହିତ ଉଚ୍ଚ ନ୍ୟାୟାଳୟଙ୍କ ଦୃଷ୍ଟି କରାଯାଇଛି। ଏହାପରେ ମଧ୍ୟ ସ୍ଥାନୀୟ ନେତୃବୃନ୍ଦଙ୍କ ଅସହଯୋଗ ଏବଂ ରାଜନୈତିକ ଇଚ୍ଛାଶକ୍ତି ଅଭାବରୁ ଏହା ସମ୍ଭବପର ହୋଇପାରୁନାହିଁ। 1965 ସବ୍ରେଜିଷ୍ଟ୍ରି ସାଇଁକୁଳ ଘସିପୁରାରେ ଚାଲୁଛି, ସେଥିପାଇଁ ଏଇଟା ହେଉଛି ଯେତେବେଳେ ସେଇ ଲୋକମାନେ ସ୍ଥିର କରିଥିଲେ, ସେଇଠି ଅଫିସରମାନେ ସ୍ଥିର କରିଥିଲେ, ସେମାନେ ସାଇଁକୁଳଟା ହେଉଛି ଘସିପୁରା ତହସିଲର ଏକ ମଧ୍ୟବର୍ତ୍ତୀ ଅଞ୍ଚଳ। ବର୍ତ୍ତମାନ ଆମେ ଯଦି ଦେଖିବା 6 ଆର୍ଆଇ ସର୍କଲ ମଧ୍ୟରୁ 4 ଆର୍ଆଇ ସର୍କଲ ହେଉଛି ସାଇଁକୁଳର ନିକଟବର୍ତ୍ତୀ, ଆଉ ଯେଉଁ 2 ରହିଲା ସର୍କଲ, ଗୋଟେ ଘସିପୁରା ଆଉ ଗୋଟେ ଖାଳିଆମେଣ୍ଟା, ସେମାନେ ଘସିପୁରାର ପ୍ରାୟ 10 ଗାଁ ମ୍ୟୁନିସିପାଲିଟି ଅଞ୍ଚଳରେ। ତେଣୁ ଆମର ଜନସାଧାରଣ ଯେତେବେଳେ ସେ ଜାଗାକୁ ଯାଉଛନ୍ତି ବିଭିନ୍ନ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଆଉ ଗୋଟେ ନୂଆ ଅସୁବିଧା ଏବେ ଆସୁଛି, ଆମେ ରାସ୍ତା ପାର ହେଲେ NH ଗଲେ ମଧ୍ୟ ଆମକୁ ଟୋଲ୍ ଟ୍ୟାକ୍ସ ଦେବାକୁ ପଡ଼ିବ। ତେଣୁ ଗାଁର ଲୋକ ସରକାରଙ୍କର ଗୋଟେ ବଡ଼ କଥା ହେଲା ଗାଁରେ ଲୋକଙ୍କୁ ନ୍ୟାୟ ପହଞ୍ଚାଇବା, କିନ୍ତୁ ଆମ ପାଇଁ ବିରୋଧ କରୁଛନ୍ତି ଆମେ ମ୍ୟୁନିସିପାଲିଟି ଅଞ୍ଚଳକୁ କାହିଁକି ଯିବୁ।